ଜୟ ଜଗନ୍ନାଥ। ଦିବଙ୍ଗତ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ଉଦ୍ଦେଶ୍ୟରେ ପୁରୀ ସତ୍ୟବାଦୀରେ ନବପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଆୟୋଜିତ କବିତାଞ୍ଜଳି କାର୍ଯ୍ୟକ୍ରମକୁ ମୁଁ ବିଭାଗ ମୁଖ୍ୟ ଶ୍ରୀ ନାରାୟଣ ପ୍ରସାଦ ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି। ସଖୀ ଜଣେ ପଚାରିଲା, ତୁମକୁ କାହିଁକି ଏତେ ଭଲ ପାଏ ବୋଲି? ତାକୁ କ'ଣ କହିଥାନ୍ତି? ଖାଲି ତାରା ଖଣ୍ଡେ ହୋଇଥିବା ଆକାଶକୁ ମୁଁ ଚାହିଁ ରହିଲି। ହଠାତ୍ କାହିଁକି ହାଡ଼ ଭିତରେ ଭିତରେ ଖୁବ୍ ଥଣ୍ଡା ଲାଗିଲା ଓ ହଠାତ୍ କାହିଁକି ଗୋଟାପଣେ ଥରିଗଲି, ପାଟି ପଡ଼ିଗଲା। କାକର ପବନ ଯୋଗୁଁ ଜମା ନୁହେଁ, କାକର ପବନ ଯୋଗୁଁ ଜମା ନୁହେଁ। ମୋତେ ଲାଗିଲା ଯେ ତାହେଲେ ଅସଂଖ୍ୟ ରାତି ଆଗକୁ ଏପରି ରାତିଟିଏ ଆସିବ ଯେ ତାରାମାନେ ଥିବେ କିନ୍ତୁ ଠିକ୍ ଆଯିବ। କିପରି ବୁଝେଇଥାନ୍ତି ଏଥିପାଇଁ, ଖାଲି ଏଥିପାଇଁ ତମେ ଏତେ ପ୍ରିୟତମ ମୋର। କାହାକୁ ବୁଝେଇ ହେବ ପ୍ରକୃତ କାରଣ ଆତଙ୍କର ଭଲ ପାଇବାର। ବାସ୍ତବିକ ତାଙ୍କ କବିତା କଲ୍ଲୋଳିନୀର ଏକ ଶାଶ୍ୱତ ଧାରା ଶ୍ରୀରାଧା। ମୋଟ 61 ଗୋଟି କବିତାର ଏକ କମନୀୟ ମାଳା। ରାଧା ଯେମିତି ପ୍ରେମର ଏକ ଚିରନ୍ତନ ଆର୍କିଟାଇପ୍, ଅସରନ୍ତି ଲୋଡ଼ିବାପଣରେ ଏକ ବିହଳିତ ଆତ୍ମା, ଅପ୍ରାପ୍ତି ଭିତରେ ପ୍ରାପ୍ତି, ଶୂନ୍ୟତା ଭିତରେ ପୂର୍ଣ୍ଣତାର ଅନୁଭବରେ ଧନାଢ଼୍ୟ ତାଙ୍କ ପ୍ରେମିକାପଣ ସତେ କେଡ଼େ ଦୁର୍ଲଭ। ନିଅ ମୋ ପରମାୟୁରୁ ଅବଶିଷ୍ଟ ମୁହୂର୍ତ୍ତରୁ ଅଧେ ନେଇଯାଅ। ତା ବଦଳେ ମୋ ପାଖରେ ରହିଥିବା ମୁହୂର୍ତ୍ତମାନଙ୍କୁ ତମର ଆଗ୍ରହ ଦ୍ୱାରା ପୂର୍ଣ୍ଣ କରିଦିଅ। ମୁଁ କ'ଣ ମାଗିଲି ଖୁବ୍ ବେଶୀ? ତାହେଲେ ଗୋଟିଏ ମୁହୂର୍ତ୍ତ ରଖି ସବୁ ନେଇଯାଅ। କିନ୍ତୁ ସେ ମୁହୂର୍ତ୍ତେ ଆଦ୍ୟଠାରୁ ପ୍ରାନ୍ତ ଯାଏ ତମେ ହିଁ ଆକାଶ ପରି ବ୍ୟାପି ରହିଥାଅ। ଆକାଶ ଭାବରେ ନୁହେଁ, ଆହୁରି ନିକଟ ହୁଅ। ମେଘ ପରି ମୋର ତ୍ରିକାଳରେ ଘଟିଯାଅ। ଯେପରି ମୁଁ ନିଜକୁ ଛୁଇଁବି ମୌସୁମୀ ବାୟୁ ପରି ତୁମର ଆର୍ଦ୍ର କଳେବର। କେଉଁ ଦୂର ସମୁଦ୍ରର ହତାଶା ଭିତରୁ ଆସିଥିବା ଝଡ଼ ତମ ଦୀର୍ଘ ନିଶ୍ୱାସରେ ବହୁଥିବ। ଚୁପ୍ ହୋଇଯିବ ହସି ହସି ମୁଁ ନିଜକୁ ଛୁଇଁ ଦେଲା ପରେ। ଆଉ ଅଳ୍ପ ବାଟ ଥିବା ମୃତ୍ୟୁ ଯାଏ ମୋର ପରମାୟୁ ତିନ୍ତି ଯାଇଥିବ। ଯେତେ ଦୂର ଗଲେ ବି ତମର କୈଶୋରକୁ ସବୁବେଳେ ଫେରି ଆସୁଥିବ। ତମେ ଆଉ କିଛି ନୁହଁ, ଖାଲି ମୋ ଚାହିଦା ମୁତାବକ ଘନୀଭୂତ ନୀଳ। ସବୁ ଅର୍ଥ ପରିଚିତ, ଅପରିଚିତ ଓ ପରିଚିତ ଆକାଂକ୍ଷାର ନୀଳ ଯୋଗଫଳ। ନୀଳ ହେଲ କାହିଁକି ନା ଅଧିକାଂଶ ବେଳେ ନୀଳ ଶାଢ଼ୀ ପରିଧାନ ମୋର। ନୀଳ ହେଉ କାହିଁକି ନା ମୋର ଇଚ୍ଛା ନୁହେଁ ତୁମେ ହୁଅ ଅଲଗା ରଙ୍ଗର। ମୁଁ କ'ଣ ମାଗିଲି ଖୁବ୍ ବେଶୀ? ତାହେଲେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖ ନାହିଁ, ସବୁ ନେଇଯାଅ। ନେଲାବେଳେ କିନ୍ତୁ ମୁହଁ ପୋତ ନାହିଁ। ମୋତେ ଥରେ ମାତ୍ର ସିଧା ଚାହଁ। ଦେଖ ମୋର ଦୁଃସାହସ ନିର୍ଭୟରେ ଯାହା ନର୍କ ପରେ ନର୍କ ଡେଇଁଯାଏ ଓ ଅନ୍ତିମ ନର୍କ ପରେ ତମ ଅପେକ୍ଷାରେ କଦମ୍ବ ଗଛର ତଳେ ଠିଆ ହୋଇଥାଏ। ଆଜି ବି ସେ କଦମ୍ବ ଗଛରେ ବନ୍ଧା ଦୋଳିରେ ବସିଲେ ରାଧାଙ୍କୁ ଅବିବାହିତ ପରି ଲାଗୁଥିବ। ହେଲେ ସବୁ ଇଚ୍ଛା କ'ଣ ପୂରଣ ହୋଇପାରେ? ପୁଣି କୃଷ୍ଣଙ୍କୁ ପାଇବାର ସେ କ'ଣ ସ୍ଥିର? କ୍ଷଣକେ ମହାଭାରତର ସୂତ୍ରଧର ତ କ୍ଷଣକେ ନାରୀ ଆକର୍ଷଣରେ ଧୁରନ୍ଧର। ଆଉ ଏପଟେ ରାଧା ଅଭିମାନରେ ଚର୍ଚ୍ଚର। ହେ ଅସ୍ଥିର ମହୁମାଝି, କେତେ ଇଚ୍ଛା ହୁଏ ତମ ଡେଣା ଭାଙ୍ଗିଦେବି। ତମେ ଆଉ ଚାଲିଯିବ ନାହିଁ।
ତମ ଅପେକ୍ଷାରେ ଥିବା ମୁହୁର ଆକାଶ ମେଘାଚ୍ଛନ୍ନ କରିଦେବି କାଳ କାଳ ପାଇଁ, କାଳ କାଳ ପାଇଁ। ବିଷ ଦେଇ ମାରିଦେବି ସମସ୍ତଙ୍କୁ ଯେଉଁମାନେ ତମ ଆଗ୍ରହରେ ରହିଥାନ୍ତି, ଯେଉଁମାନେ ନିଜର ଅପେକ୍ଷା ବଖାଣି ବସନ୍ତି ତମ କାନ ପାଖେ ଚାପିଲା ଗଳାରେ। କିନ୍ତୁ ଯଦି ତମେ ଚାହିଁ ଉଡ଼ିଯିବ, କିଛି କ୍ରମିକତା ନଥିବ। ମୋ ସମୟ ବାହାରେ, ମୋ ସମୟ ବାହାରେ। ତାହେଲେ ସେ କଥା କହ, ସାଫ୍ ସାଫ୍ ଓହରି ଯିବାର। ଶୁଶ୍ରୂଷାରେ ତମ ଡେଣା ଯୋଡ଼ି ଛାଡ଼ି ଦେବି। ଆକାଶ ନିର୍ମଳ କରି ଖରା ଟାଣ ହେବା ଆଗକୁ ନିଜେ ତମକୁ ଉଡ଼ାଇ ଦେଇ ମୋ ଅନ୍ଧାର ଭିତରୁ ସବୁରି ଚେହେରା ଓ ସ୍ୱର ବୁଝିଦେବି, ସବୁରି ଚେହେରା ଓ ସ୍ୱର ବୁଝିଦେବି। ଏ ନୀରବତା ଖୁବ୍ ଭଲ, କାହିଁକି ନା କିଛି କହି ନ ପାରିବା ହିଁ ତ ପ୍ରେମ। ତାରାକୁ ଦେଖି ଆକାଶ ଭୁଲେଇ ଦେବା, ଦେହ ଦାହରୁ ଉର୍ଦ୍ଧ୍ୱରେ ଯାଇ ନୀଳ ରଙ୍ଗର ଆଶ୍ୱାସନାରେ ଶୀତଳେଇ ଯିବା ହିଁ ତ ପ୍ରେମ। ସେଦିନ ବି ତ ଏମିତି ହିଁ ହେଇଥିଲା ନା? କେହି ଛୁଇଁ ନାହୁଁ କାହାକୁ, ପଦେ ବି କଥା କହିନାହୁଁ କେହି। କିଏ ସେ ପରତି ଯିବ ଯେ ଏପରି ସାରା ରାତି ଗଲା ପାହି, ସାରା ରାତି ଗଲା ପାହି। ଆଗରୁ ତମକୁ ଯାହା ଜାଣିଥିଲି ତମେ ଖାଲି ତାହା ନୁହଁ, ତମେ ଅଶରୀରୀ, ତମେ ଅଶରୀରୀ, ଅଥଚ ମୋ ପାଖେ ସବୁବେଳେ ରହିଥାଅ। କେତେ ରୂପେ ଦିଶୁଥାଅ, ମୋ ଦାସାନୁଦାସ। କେବେ ତ କେବେ ମୋର ସଂହାରକାରୀ ହୁଅ, କେବେ ତ କେବେ ମୋର ସଂହାରକାରୀ ହୁଅ। ତମେ ନୀଳ କହି ରଙ୍ଗର ଝୁରି ମୋତେ ଚିରି ଦେଇ ଯାଅ। ଚାହିଁଲା ବେଳକୁ ମୁଁ ନୁହେଁ, ତୁମେ ହିଁ ରକ୍ତରେ ବୁଡ଼ିଥାଅ, ତୁମେ ହିଁ ରକ୍ତରେ ବୁଡ଼ିଥାଅ। ଆହା କରୁ କରୁ ହସି ହସି ତମେ ମୋ ବାଟ ଆଗୁଳି ବସ। ନ ଚାହିଁବି ବୋଲି ଆଖି ବୁଜିଦେଲେ ହୃଦୟ ଭିତରେ ଦିଶ। ନ ଶୁଣିବି ବୋଲି ସ୍ୱର କାନ ରୁଦ୍ଧି ଦେଲେ ତମେ ଅଭିଳାଷ ପାଲଟି ଅଥୟ କର, ପାଲଟି ଅଥୟ କର। ରାତିରେ ତୁମକୁ ମୁଁ ଛୁଇଁଲି ନାହିଁ, ରାତିରେ ତୁମକୁ ମୁଁ ଛୁଇଁଲି ନାହିଁ। କାଳେ ଛୁଇଁ ଦେବା ପରେ ତମେ ଯେଉଁ ପାଣି ଯେଉଁ ପବନ ମୁଁ ମିଶିଯିବି ତା ଭିତରେ। କାଳେ ଜନ୍ମ ଜନ୍ମ ତମକୁ ଲୋଡ଼ିବା କର୍ମଫଳ ସରିଯିବ। କାଳେ ମୋ ଚେତନା ବାହାରେ ତମର କେଉଁ ରୂପ ରହିଯିବ। ପ୍ରାଣ ଯାଉ ପ୍ରାଣ ରହୁ, ପାଇ ନ ପାଇବା ନ ପାଇ ପାଇବା, ଦୁଃଖ ସୁଖ ଲାଗିଥାଉ, ଦୁଃଖ ସୁଖ ଲାଗି